ମହାଶିବରାତ୍ରି ପ୍ରତିବର୍ଷ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଏ। ଏହି ତିଥି ଚନ୍ଦ୍ର ପଞ୍ଜିକା ଅନୁସାରେ ପରିବର୍ତ୍ତନଶୀଳ, ତେଣୁ ଏହା ପ୍ରତିବର୍ଷ ଭିନ୍ନ ତାରିଖକୁ ପଡ଼େ। ପୁରାଣ ଅନୁସାରେ ମହାଶିବରାତ୍ରିର ଏକ ବିଶେଷ ମହତ୍ ଅଛି। ଏହାକୁ ଶିବ ଭକ୍ତମାନେ ବହୁତ ପବିତ୍ର ଏବଂ ଶକ୍ତିଶାଳୀ ରାତ୍ରି ଭାବେ ମନେ କରନ୍ତି। କେତେକ ପ୍ରମୁଖ ପୁରାଣିକ କଥା ଏହା ସହିତ ସଂଯୁକ୍ତ ଅଛି। ଶିବଲିଙ୍ଗର ଉଦ୍ଭବ, ଲିଙ୍ଗ ପୁରାଣ ଅନୁସାରେ ଏହି ଦିନରେ ଶିବଲିଙ୍ଗର ଦିଅଁ ଦେହରେ ପ୍ରକଟ ହୋଇଥିଲେ। ଏହି କାରଣରୁ ଏହାକୁ ଲିଙ୍ଗୋଦ୍ଭବ ଦିବସ ଭି ଆହୁରାଓ ବୋଲାଯାଏ। ଶିବ ପାର୍ବତୀ ବିବାହ, ଏହି ଦିନରେ ଭଗବାନ ଶିବ ଏବଂ ମା ଅନ୍ନପୂର୍ଣ୍ଣା, ପାର୍ବତୀ, ଙ୍କ ବିବାହ ହୋଇଥିଲା। ଏହି କାରଣରୁ ଏହାକୁ ଶିବଶକ୍ତି ମିଳନର ଦିବସ ଭାବେ ମଧ୍ୟ ପାଳନ କରାଯାଏ। ନୀଳକଣ୍ଠ ଶିବ, ସମୁଦ୍ର ମନ୍ଥନ ସମୟରେ ବିଷ ନିଷ୍ପନ୍ନ ହୋଇଥିଲା ଏବଂ ଏହାରୁ ସଂସାରକୁ ବଞ୍ଚାଇବା ପାଇଁ ଶିବ ଏହି ବିଷ ପାନ କରି ନୀଳକଣ୍ଠ ହୋଇଥିଲେ। କେହି କହନ୍ତି ଯେ ଏହି ଦିନ ଶିବ ଏହି ଉଦ୍ଧାର କାର୍ଯ୍ୟ କରିଥିଲେ। ଉପବାସ ଏବଂ ଜାଗରଣ, ପୁରାଣ ଅନୁସାରେ ଏହି ରାତ୍ରି ଏତେ ପବିତ୍ର ଯେ ଯେଉଁମାନେ ଉପବାସ ରଖନ୍ତି ଏବଂ ଶିବ ପୂଜା କରନ୍ତି, ସେମାନଙ୍କ ମନୋକାମନା ପୂରଣ ହୁଏ। ମହାଶିବରାତ୍ରି ଏହି ସବୁ କାରଣରୁ ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ଭକ୍ତିମୟ ଉତ୍ସବ ଭାବେ ପାଳିତ ହୁଏ।